ସଶକ୍ତକୁ ଶକ୍ତି ଦେଉଛି ବିଜେଡି। ମହିଳା ସଶକ୍ତିକରଣ ନାଁରେ ସାଂସଦ ବିଧାୟକଙ୍କ ପରିବାର ସଦସ୍ୟଙ୍କ ମୁଣ୍ଡରେ ସିରିପା। ବିଜେଡିକୁ ମିଳୁନାହାନ୍ତି ସଂଘର୍ଷ କରି ନିଜ ଗୋଡ଼ରେ ଠିଆ ହୋଇଥିବା ଓଡ଼ିଆ ମହିଳା, ନା କେବଳ ଅନ୍ତର୍ଦ୍ଦନକୁ ରୋକିବା ପାଇଁ ମିଛ ମହିଳା ସଶକ୍ତିକରଣର ମୁଖାବିନ୍ଧା ଅଭିନୟ କରୁଛି ବିଜେଡି। ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ଛଅ ଜଣଙ୍କ ନାଁ ଘୋଷଣା କରିଥିବା ବେଳେ ସେଥିରେ ରହିଛନ୍ତି ଦୁଇ ଜଣ ମହିଳା। ରଘୁନାଥପଲ୍ଲୀ ବିଧାୟକ ସୁବ୍ରତ ରାଇଙ୍କ ପତ୍ନୀ ଅର୍ଚ୍ଚନା ରେଖା ବେହେରା, ପାଙ୍ଗିରି ପୋଷି ରଞ୍ଜିତା ମାରାଣ୍ଡି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦଳ ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ କଥା କହିଥିବା ବେଳେ ମୟୂରଭଞ୍ଜ ପାଇଁ ସୁଦାମ ମାରାଣ୍ଡି ସାଂସଦ ପ୍ରାର୍ଥୀ ଥିବା ବେଳେ ତାଙ୍କ ସ୍ତ୍ରୀ ରଞ୍ଜିତା ମାରାଣ୍ଡିକୁ ପାଙ୍ଗିରି ପୋଷିର ବିଧାୟିକା ପ୍ରାର୍ଥୀ କରାଯାଇଛି। ଅର୍ଥାତ୍ ଗୋଟିଏ ପରିବାରକୁ ଯାଇଛି ଦୁଇଟି ଟିକେଟ୍, ଯାହାକୁ ନେଇ କୁହାଯାଉଛି ବିଧାନସଭା ନିର୍ବାଚନରେ 33% ମହିଳା ପ୍ରାର୍ଥୀ ଦେବା ପାଇଁ ପରିବାରବାଦକୁ ପ୍ରୋତ୍ସାହନ ଦେଇଛି ସଂଘ ଦଳ। ବର୍ତ୍ତମାନ ସୁଦ୍ଧା 141 ଆସନରେ ଦଳ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସେଥିରୁ 34 ଅଛନ୍ତି ମହିଳା ପ୍ରାର୍ଥୀ। କିନ୍ତୁ ଏହି 34 ମହିଳାଙ୍କ ମଧ୍ୟରୁ 19 ପୂର୍ବତନ ବିଧାୟକ ଏବଂ ସାଂସଦମାନଙ୍କର ଝିଅ ନହେଲେ ସ୍ତ୍ରୀ। ଥରେ ନଜର ପକାନ୍ତୁ କିଏ ସେହି ମହିଳା ପ୍ରାର୍ଥୀ। ଝାରସୁଗୁଡ଼ା ପ୍ରାର୍ଥୀ ଦୀପାଳି ଦାସ, ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ। ବ୍ରଜରାଜନଗରରୁ ଟିକେଟ୍ ପାଇଛନ୍ତି ପୂର୍ବତନ ବାଚସ୍ପତି କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତି। ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁଙ୍କୁ ବିଜେପୁରରୁ ପ୍ରାର୍ଥୀ କରିଛି ଦଳ। ଟିଟିଲାଗଡ଼ ଆସନରେ ବିଜେଡି ନେତା ଅଭିମନ୍ୟୁ ସାହୁଙ୍କ ସ୍ତ୍ରୀ ଟୁକୁନି ସାହୁଙ୍କୁ ମିଳିଛି ଟିକେଟ୍। ଆସ୍କା ବିଧାନସଭାରେ ପୂର୍ବତନ ସାଂସଦ ଲଡ଼ୁକିଶୋର ସ୍ୱାଇଙ୍କ ସ୍ତ୍ରୀ ମଞ୍ଜୁଳା ସ୍ୱାଇଁ ହୋଇଛନ୍ତି ପ୍ରାର୍ଥୀ। ମୋ ସ୍ୱାମୀଙ୍କ ଅଛନ୍ତି, ଏକ୍ସପିରିଏନ୍ସରେ ତାଙ୍କର ଅଛି, ସେଥିପାଇଁ ମୋ ସ୍ୱାମୀଙ୍କ ସହିତ ହିଁ ମୁଁ ସବୁ କାର୍ଯ୍ୟ କରିବି। 15 ହେଲାଣି ମୋ ସ୍ୱାମୀ ସେଇଥିରେ ହିଁ ଅଛନ୍ତି। ମୁଁ ଏରିଆରେ ତ ସବୁବେଳେ ଯାଉଥିଲି କ୍ୟାମ୍ପେନିଂରେ, ଆଉ ଅନେକ ମିଟିଂ ମଧ୍ୟ ଡାକିଥିଲେ ମୁଁ ଯାଏ, ସେସବୁ ଆଟେଣ୍ଡ କରେ, ସେଥିପାଇଁ ମୁଁ କରିବି, କାର୍ଯ୍ୟ କରିବି। ପାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ମୋ ସ୍ୱାମୀଙ୍କର ହେଉଛି ଜନ୍ମ ମାଟି, ତ ତାଙ୍କୁ ତ ମୁଁ ଆଗରୁ ବି ସାଥ ଦେଇକି ଆସିଛି ଦୀର୍ଘ 30 ଧରିକି। ଏବେ ମୁଁ ଆଗରୁ ପରୋକ୍ଷ ଭାବରେ କାମ କରୁଥିଲି, ଏବେ ମୁଁ ତ ପ୍ରତ୍ୟକ୍ଷ ଭାବରେ କାମ କରିବାର ଦାୟିତ୍ୱ ନବୀନ ପଟ୍ଟନାୟକ ଦେଇଥିବାରୁ ପୁଣି ଥରେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ସେପଟେ ସପ୍ତମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପରେ ବିଜେଡିରେ ତେଜିଛି ଅସନ୍ତୋଷ। ବାଲିକୁଦା, ଏରସମା, ବରୀ ଏବଂ କାକଟପୁରରେ ଆଶାୟୀ ପ୍ରାର୍ଥୀମାନେ ଦଳର ନିଷ୍ପତ୍ତିକୁ ନେଇ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ତାଙ୍କର ପ୍ରାର୍ଥୀତ୍ୱକୁ ଗ୍ରହଣ କରିବା ପାଇଁ କେତେ ଦୂର ଲୋକମାନେ ସମର୍ଥ ହେଉଛନ୍ତି, ଯେଉଁମାନେ ବାଲିକୁଦା ଏରସମା ବାସୀ ତାକୁ କେତେ ଦୂର ଗ୍ରହଣ କରିବେ, ସେଇଟା ବର୍ତ୍ତମାନ ପ୍ରଶ୍ନବାଚୀ। ମୋତେ ଦଳଗତ ନିର୍ବିଶେଷରେ ବହୁତ ଲୋକ ଭଲ ପାଆନ୍ତି, ସମସ୍ତେ ବ୍ୟତିବ୍ୟସ୍ତ, ତେଣୁକରି ସେମାନେ ମୋ ଜରିଆରେ କହିବାକୁ ଚାହୁଁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ପୁନର୍ବିଚାର କରନ୍ତୁ ଏବଂ ବାଲିକୁଦା ଏରସମା ତଥା ଜଗତସିଂହପୁର ଜିଲ୍ଲା ଜଣେ ଯୁବ ନେତୃତ୍ୱଙ୍କୁ ଚାହୁଁଛନ୍ତି। ଆଜି ଯେଉଁ ଶାନ୍ତ ବରିକୁ ଗୋଟେ ଗୁଣ୍ଡାକୁ ଟିକେଟ୍ ଦେଇକି ବରିକି ଯେଉଁ ଅଶାନ୍ତ କରିଛନ୍ତି, ବରିବାସୀ କେବେ କ୍ଷମା କରିବେନି, ପ୍ରଭୁ ଜଗନ୍ନାଥ ତାଙ୍କୁ କେବେ କ୍ଷମା କରିବେନି। ମୁଁ 5 ଖଟିଛି, 4000 ଭୋଟକୁ 40,000 ପହଞ୍ଚେଇଛି ଆଣିକି, ତାପରେ ଯଦି ମୋର ଟିକେଟ୍ କାଟୁଛି ଏହା ନିଶ୍ଚୟ ଚକ୍ରାନ୍ତକାରୀଙ୍କର ଚକ୍ରାନ୍ତ। ଦଳ ସର୍ଭେ କରିଛି, ବିଭିନ୍ନ ସଂସ୍ଥା ଲଗେଇକି ସର୍ଭେ କରିଛି, ଯେଉଁ ଯେଉଁ ଗାଁର ସର୍ଭେ ହେଇଛି ସେ ଗାଁରେ ଯଦି 100 ଲୋକକୁ ପଚାରିଯିବେ 90 ଲୋକ ସୁର ସେଠୀ ନାଁ କହୁଥିଲେ, ମନ୍ତ୍ରୀ ଆସିନାହାନ୍ତି ବୋଲି କହୁଥିଲେ। ଆଜି ଦଳ ସେ ତୁଷାର ବେହେରାଙ୍କୁ ଟିକେଟ୍ ଦେଇଛି, ଯେଉଁମାନଙ୍କଠୁ ସର୍ଭେ ରିପୋର୍ଟ ଆସିଛି ସେମାନେ ତାଙ୍କ ମନରେ ଅଛି, 24 ଇଲେକ୍ସନରେ ପ୍ରତିଫଳିତ ହେବ। ପୂର୍ବରୁ ରାଜନୀତିରେ ସଶକ୍ତ ଥିବା ନେତାଙ୍କ ପରିବାର ସଦସ୍ୟକୁ ଆହୁରି ସଶକ୍ତ କରି କି ମହିଳା ସଶକ୍ତକରଣ ବାର୍ତ୍ତା ଦେଉଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ରୋଶନ ରଥ ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।